ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ଢେଙ୍କାନାଳ ମୋଟୋ ବ୍ଲଗର ବିଶ୍ୱ। ଆଜି ମୋ ଗାଡ଼ି ଡିସ୍ପ୍ୟାର୍ ଦୁଇଟା ପୁରା ଖରାପ ହେଇଯାଇଛି। ସେଥିପାଇଁ ମୁଁ ଢେଙ୍କାନାଳ ଟାଉନକୁ ନେଇକି ଯାଉଛି ମୋ ଡିସ୍ପ୍ୟାର୍ ଦୁଇଟା ଲଗେଇବା ପାଇଁ। କାହିଁକିନା ଆମ ଗାଁରେ ସେମିତି କିଛି ଭଲ ବଡ଼ ଗ୍ୟାରେଜ୍ ନାହିଁ, ସେଥିପାଇଁ ମୋତେ ଟାଉନକୁ ନେବାକୁ ପଡ଼ିଲା। ଆଉ ଟିକେ କାମ ଅଛି ହୋଣ୍ଡା ସୋରୁମ୍ର ଅଫିସିଆଲ୍ କାମ, ସେଥିପାଇଁ କାମ ସାରିକି ଗାଡ଼ି ଡିସ୍ପ୍ଲେ ଦୁଇଟା ଲଗେଇବି, ତାପରେ ପୁଣି ଘରକୁ ରିଟର୍ଣ୍ଣ କରିବି। ଚାଲନ୍ତୁ, ବାଟରେ ମଝିରେ ମଝିରେ କଥା ହେବା। ମାନେ ଏବେ ଯେଉଁ ରାସ୍ତା ହେଇଛି ନା, ବହୁତ ବଢ଼ିଆ ରାସ୍ତା ହେଇଛି। ଆଉ ଆଗରୁ ଆଗ ଅପେକ୍ଷା ରାସ୍ତା ବହୁତ ଦେଖିବାକୁ ଭଲ ଲାଗୁଛି, ଗାଡ଼ି ଚଲେଇବାକୁ ବି ଭଲ ଲାଗୁଛି। ଏମିତି ରାସ୍ତା କେବଳ ଇଲେକ୍ସନ୍ ଟାଇମ୍ରେ ହିଁ ମିଳିବ, ନହେଲେ ଇଲେକ୍ସନ୍ ଜିତିବା ପରେ ପରେ ନୁହଁ। ଯେତେ ସବୁ ରାସ୍ତା କାମ ହେବା ପାଇଁ ଯେଉଁ ଜେସିବି ଅଛି, ଟିପର ଅଛି, ହାଇୱା ଅଛି, ରୋଲର୍ ଅଛି, ସେ ସବୁ ଏଇଠି ବୋଧେ ରହୁଛି ସବୁ। ଆଉ କ'ଣ କହିବି, ରାସ୍ତା କାମ ତ ଏପର୍ଯ୍ୟନ୍ତ ଯାକେ ବି ସରିନି। ଯେହେତୁ ଇଲେକ୍ସନ୍, ଯିଏ ଏଇ ବର୍ଷ ଜିତିବ ନା, ସେ ପୁଣି କାମ କରିବନି। ପୁଣି ଯାଇକି 4 ବର୍ଷ 6 ମାସ ପରେ ଇଲେକ୍ସନ୍ ଯେତେବେଳେ ପୁଣି ପାଖେ ଆସିବ, ପୁଣି ଗାଁ ରାସ୍ତା କାମ, ଘର କାମ ସମସ୍ତେ କରିବେ। ହେମା, ଏଇଟା ଦେଖିପାରୁଥିବେ, ତାରିଣୀ ମନ୍ଦିର ଅଛି, ବହୁତ ଭଲ ଦେଖାଯାଉଛି ମନ୍ଦିର। ଆଉ ଏଠି ଯେଉଁ ପଥର ପଡ଼ିଛି ନା, ଦେଖନ୍ତୁ, ସେଠି ହନୁମାନ ମନ୍ଦିର ତିଆରି ଯିବ, ସେଥିପାଇଁ ଏଠି ପଥର ପକାଉଛନ୍ତି। ଯେତେ ସବୁ ଗାଡ଼ି ଯାଉଛି, ପଥର ଗାଡ଼ି, ଖଣ୍ଡ ଖଣ୍ଡ ପଥର ସମସ୍ତେ ପକାଉଛନ୍ତି। ଚାଲନ୍ତୁ, ପୁଣି ବାଟରେ କଥା ହେବା। ଆପଣ ଦେଖ, ଏବେ ଆମେ ଗୁଞ୍ଚାପଡ଼ା ଗାଁ ଭିତରକୁ ସାଙ୍ଗମାନେ ପଶିଲୁ। ଗୁଞ୍ଚାପଡ଼ା ଗାଁ ଭିତରେ ଏବେ ଯାଉଛୁ। ଏଠି ଗାଈମାନେ ବି ରାସ୍ତାରେ ଅଛନ୍ତି। ଆଉ ଏଠି ଭାଇ ଜଣେ ବହୁତ ଇଏ ଭାବରେ ଡୁଙ୍ଗୁଛନ୍ତି, ଯେମିତିକି ଆଗରୁ କିଏ ଭିଡ଼ିଓ ନ ବନେଇଲେ କିଏ ଦେଖୁଛନ୍ତି। କ'ଣ କରିବା, ଭିଡ଼ିଓ ବନଉଛି, ସେଥିପାଇଁ ଭାଇ ତ ଡୁଙ୍ଗୁଛନ୍ତି ଯେ ଗାଡ଼ି ଚଲେଇକି ଭିଡ଼ିଓ ବନଉଛି, ସେଇଥିପାଇଁ ସେ ଡୁଙ୍ଗୁଥିଲେ। ଚାଲନ୍ତୁ, ଏନ୍ଏଚ୍କୁ ଉଠିବାକୁ ହେଲେ ଆହୁରି 1 କିଲୋମିଟର ଭଳିଆ ରାସ୍ତା ଅଛି। ଚାଲନ୍ତୁ, ଏନ୍ଏଚ୍କୁ ଉଠି ସାରିଲା ପରେ ଆମେ କଥା ହେବା। ଦେଖନ୍ତୁ, ଏବେ ଆମେ ଗୁଞ୍ଚାପଡ଼ା ଏନ୍ଏଚ୍କୁ ଉଠିବାକୁ ଯାଉଛୁ। ଆଉ ଗୋଟେ କଥା ସାଙ୍ଗମାନେ, ସମସ୍ତେ ମନେ ରଖନ୍ତୁ, ଏନ୍ଏଚ୍କୁ ଉଠିବା ପୂର୍ବରୁ ଆଗକୁ ପଛକୁ ସମସ୍ତେ ଦେଖନ୍ତୁ, ତାପରେ ଗାଡ଼ି ଚଲାନ୍ତୁ। ଆପଣ ସେଫ୍ଟିରେ ରହନ୍ତୁ, ତାପରେ ତ ଗାଡ଼ି ଚଲାନ୍ତୁ। ନଚେତ ଆଜିକାଲି ଦୁନିଆରେ ତ କହି ହେଉନି, ଆପଣ ଠିକ୍ରେ ଥିଲେ ବି ଆଉ ଜଣେ ଆଣିକି ଆପଣଙ୍କୁ ବାଡ଼େଇ ଦେଉଛି। ହଉ, ଚାଲନ୍ତୁ ସିଧା ଏନ୍ଏଚ୍କୁ। ଏବେ ଉଠିଲେ ଏନ୍ଏଚ୍ରେ ଆମେ ଯିବା ସିଧା ଢେଙ୍କାନାଳ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ଚାରିଟା ରାସ୍ତା ଅଛି ନା, ସେ ରାସ୍ତା ହେଉଛି କି ଆମର ନୂଆ କରି ଏବେ ରାସ୍ତା ଅଛି। ସେପଟେ ଯେଉଁ ବାଁ ପଟେ ଯେଉଁ ରାସ୍ତା ଅଛି, ସେପଟେ ପଣ୍ଡୁଆ, କମଗରା ଆଉ କାମାକ୍ଷାନଗର, ସେପଟ ଲାଇନ୍ ସେ ରାସ୍ତାଟା ଅଛି। ଏଇପଟେ ଯେଉଁ ପେଟ୍ରୋଲ ଟାଙ୍କି ଅଛି, ସେଇଟା ଦେଖିପାରୁଥିବେ। ଆଉ ଏପଟେ ଯେଉଁ ରାସ୍ତା ଅଛି, ଏଟା ଗୋଟେ ଅଛି ଆମର ଢେଙ୍କାନାଳ ଟାଉନକୁ ଯିବା ପାଇଁ। ଆଉ ସେପଟେ ଡାହାଣ ପଟେ ଯେଉଁ ରାସ୍ତା ଅଛି, ଏଟା ଟାଉନ ଭିତରକୁ ତ ବଡ଼ ଗାଡ଼ି ପଶି ପାରିବନି। ସେଥିପାଇଁ ବଡ଼ ଗାଡ଼ି ଯିବା ପାଇଁ ହେଲେ ଏପଟେ ଆମର ଯେଉଁ ରାସ୍ତା ଡାହାଣ ପଟେ ଅଛି, ସେ ଦେଖିପାରୁଥିବେ, ସେଇପଟେ ଟ୍ରକ୍ଟା ଆସୁଛି। ସେଇପଟ ରାସ୍ତାରେ ଆପଣ ଆରାମସେ ଆଠଗଡ଼ ହଉ, କଟକ ହଉ, ଭୁବନେଶ୍ୱର ହଉ ବା ତା ଆଗକୁ ହଉ, ଆପଣ ସେଇ ରାସ୍ତା ଦେଇକି ଯାଇପାରିବେ। ଆଉ ଏଇ ଭିତରୁ କେବଳ ଛୋଟ ଗାଡ଼ି ହିଁ ଯିବ। ରାସ୍ତା ଏଇ ଢେଙ୍କାନାଳ ଭିତରୁ ପଶିବାକୁ ହେଲେ ରାସ୍ତା ବି ଠିକ୍ରେ ମାନେ କାମ ହେଇନାହିଁ, ଟିକେ ଖାଲ ଢିପ ରାସ୍ତା ଅଛି। ତଥାପି ଯିବା, ଦେଖାଯାଉ କେବେ କ'ଣ ବନଉଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ଯେଉଁ ୟା ପୂର୍ବରୁ ଯେଉଁ ବାଇପାସ୍ଟି ଦେଖେଇଥିଲି, ସେଇଟା ହେଉଛି ଏବେ ନୂଆ ବନା ହେଇଥିଲା। ଏଇଟା ଆମର ପୁରୁଣା ବାଇପାସ୍। ଏଇଟା ଆମର ରାସ୍ତା ସେତେବେଳେ ଥିଲା। ଏଇଟା ଟାଉନକୁ ଯିବା ପାଇଁ ସିଧା ରାସ୍ତା। ଡାହାଣକୁ ଗଲେ ଆପଣ ଯାଇପାରିବେ ସେ ଯେଉଁ କହୁଥିଲେ ଆପଣଙ୍କୁ, କଟକ ହେଉ, ଆଠଗଡ଼ ହେଉ, ଭୁବନେଶ୍ୱର ହେଉ, ସେପଟ ରାସ୍ତା। ଏଇ ରାସ୍ତାଟା ଆମର ଟାଉନ୍ ଭିତରକୁ ଯିବାକୁ ପଡ଼ିବ। ଚାଲନ୍ତୁ, ଦେଖିଥାନ୍ତୁ। କେତେବେଳେ ବି ଆପଣ ଆସିଲେ ଯେମିତି ବାଟ ନ ଭୁଲି ପାରିବେ। ଆଉ କ'ଣ କହିବି ଆପଣଙ୍କୁ, ଯେହେତୁ ନୂଆ ଭିଡ଼ିଓ ବନାଉଛି ମୁଁ, ଠିକ୍ରେ ଭଏସ୍ରେ ଆପଣଙ୍କୁ ଠିକ୍ରେ ଶୁଭିପାରେ ନ ଶୁଭିପାରେ, ବା ମୁଁ ଯେଉଁ କଥା କହୁଛି ଆପଣଙ୍କୁ ଠିକ୍ ଲାଗିପାରେ ନ ଲାଗିପାରେ। ନୂଆ କରି ଯେହେତୁ ବନାଉଛି, ଭୁଲ ଠିକ୍ ତ ରହିବ। ସେଥିପାଇଁ ସାନ ଭାଇ ଭାବି କ୍ଷମା କରିଦେବେ ଆଉ ଭିଡ଼ିଓକୁ ସପୋର୍ଟ କରନ୍ତୁ। ଯେହେତୁ ନୂଆ କରି ମୁଁ ବନାଉଛି, ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ଆଗକୁ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଯେଉଁ ପେଟ୍ରୋଲ ପମ୍ପ ଅଛି ନା, ଏଇଟା ମୋ ପାଇଁ ସବୁଠୁ ଭଲ ପେଟ୍ରୋଲ ପମ୍ପ। ଏଇଥିପାଇଁ କି ଯେ ମୁଁ ଡ୍ୟୁଟି ଗଲା ସମୟରେ ଏଇ ପେଟ୍ରୋଲ ପମ୍ପରେ ତେଲ ପକାଇ, ଆସିଲା ସମୟରେ ବି ପକାଇ ପାରେ। ଗାଁରେ ବି ଗୋଟେ ପେଟ୍ରୋଲ ପମ୍ପ ଅଛି, ହେଲେ କିନ୍ତୁ ମୁଁ ଗାଁରେ ପକେଇନି। ଏଇଟା ମୋତେ ସୁବିଧା, ମୁଁ ଗଲାବେଳେ ପକାଇ ପାରେ, ଆସିଲା ବେଳେ ବି ପକାଇ ପାରେ, ବା ଯେତେବେଳେ ହେଲେ ବି ମୁଁ ଏଇ ପେଟ୍ରୋଲ ପମ୍ପରେ ହିଁ ତେଲ ପକାଏ। ଆଉ ଭଲ ଠକନ୍ତିନି, ଭଲ ଆରାମସେ ବି ପେଟ୍ରୋଲ ପମ୍ପ ଦିଅନ୍ତି। ଚାଲନ୍ତୁ, ତାପରେ ରହିଯିବା ଆମେ ହୋଣ୍ଡା ସୋରୁମ୍। ଚାଲନ୍ତୁ ଦେଖିବେ ହୋଣ୍ଡା ସୋରୁମ୍। ହୋଣ୍ଡା ସୋରୁମ୍ରେ ଭିଡ଼ିଓ ଟିକେ ଷ୍ଟପ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମେ ତ ହୋଣ୍ଡା ସୋରୁମ୍କୁ ଆସିଗଲୁ। ସେଥିପାଇଁ ହୋଣ୍ଡା ସୋରୁମ୍ ଗେଟ୍ କ'ଣ ତାଲା ଗେଟ୍ ପଡ଼ିଛି।